ଓଇ, ମୋ ଫୋନରେ କ'ଣ କରୁଛ? ଜାସୁସି ହେଉଛି। ପିନ୍ଟା ମାରିପାରୁନି, ଭୁଲ ମାରି ଦେଉଛି। ବାଲାନ୍ସ ଚେକ୍ କରୁଥିଲି କେତେ ଅଛି। ମୋର ଟିକେ ଦରକାର ଥିଲା ତ 1000 ଟଙ୍କା, ସେଇଥିପାଇଁ। ତ ମୋ ଫୋନରୁ ତମେ ଚୋରି କରିକି ନେବ ପଇସା? ଏ କହିଥାନ୍ତି, ମୁଁ ନେଇସାରି କହିଥାନ୍ତି, ତମେ ତ ଦେଖିଦେଲ। ହଉ, ଗଲ, ସେ କଢ଼େଇରେ ତେଲ ଅଛି, ଟିକେ ପିଆଜି ଛାଣିଦେବ, ଖାଇବା। ସେ ଯେଉଁ ତେଲ କଢ଼ା ଅଛି ନା? ହୁଁ। ମାନେ ପକୁଡ଼ି ଟାଇପ୍ର ଖାଇବେ ନା ବରା ଭଳିଆ ଖାଇବେ? ବରା, ବରା ଟାଇପ୍ର ବନା। ବଡ଼ ବଡ଼ ଟିକେ କରିଦେବି। ହଁ। ନିମକି ଛାଣି ସାରିବା ପରଠୁ ତେଲ ହେଇକି କଢ଼ା ଗୋଟେ ତାର ଗ୍ୟାସରେ ବସିକି ରହିଛି। ଯେତେବେଳେ ଯୋଉଟା ଦରକାର ପଡୁଛି, ଯାଉଛି ସେଥିରେ ଛାଣି ଦଉଛି। ଛାଣି ସାରିକି କଢ଼ାକୁ ଘୋଡ଼େଇକି ରଖିଦଉଛି। ପୁଣି ଯେତେବେଳେ ଦରକାର ପଡୁଛି, ପୁଣି ଛାଣି ଦଉଛି। ଯାହା ଲାଗିଲାନି, ଯେ ପର୍ଯ୍ୟନ୍ତ ସେ କଢ଼ାର ତେଲ ଶେଷ ହେଇନଥିବ, ଦୋକାନ ଭଳିଆ ସେଇଠି ବସିକି ରହିବ। ଆଉ ସେ ତେଲ କଢ଼ା ଉପରେ ନଜର ପଡ଼ିଲା ବେଳକୁ ନିହାତି କିଛି ଗୋଟେ ଛଣାଛୁଣି ବନେଇବା ପାଇଁ ଇଚ୍ଛା ହଉଛି। ପ୍ରଥମେ ସେଇଥିରେ ନିମକି ଛାଣିଥିଲି, ତାପରେ ପୁଣି ଆଜି ସକାଳୁ କିଟିର ଟିଫିନରେ ଦେବା ପାଇଁ ସେଥିରେ ପକୁଡ଼ି ଛାଣିଥିଲି। ଆଉ ପୁଣି ଏବେ ସେ ତେଲ କଢ଼ାକୁ ଦେଖି ସ୍ୱାମୀଙ୍କର ପିଆଜି ଖାଇବା ପାଇଁ ଇଚ୍ଛା ହେଲାଣି। ହଉ, ଖାଇବା ପାଇଁ ବାବୁଙ୍କର ମନ ହେଇଛି ଯେତେବେଳେ, ଯାଉଛି ଟିକେ ବନେଇଦେବି। କାହିଁକି ନା କୋଉଠି ଗୋଟେ ଶୁଣିଥିଲି, ସ୍ୱାମୀଙ୍କର ମନ ପାଖରେ ପହଞ୍ଚିବାର ବାଟଟା ପେଟ ଦେଇକି ଥାଏ। ମାନେ ତାଙ୍କର ମନ ଜିତିବା ପାଇଁ ହେଲେ ମନ ପସନ୍ଦର ଖାଇବା ବନେଇକି ଦେବା ପାଇଁ ପଡିବ। ଏମିତିରେ ତ ସକାଳୁ ସକାଳୁ 1000 ଟଙ୍କା ନେଇ ସାରିଛି, ମୋ ମନ ବି ଖୁସି ଅଛି, ସେଇ ଖୁସିରେ ବନେଇଦେଲି। ଖାଇବା ରେଡି। ମେକଅପ୍ ଯଦି ସରିଲା, ଜଲ୍ଦି ଆସ, ନହେଲେ ଆଉ ମିଳିବନି, ମୁଁ ଖାଇଦେବି। ସେତେବେଳୁ ଡାକୁଛି, ଆସୁନ, ଥଣ୍ଡା ହେଇଗଲାଣି। ହଁ, ହେଲା ତ, ବଢ଼ିଆ ବଢ଼ିଆ ଦେଖାଯାଉଛି। କେମିତି ଲାଗୁଛି? ଭଲ ଲାଗୁଛି। ଭଲ ଲାଗୁଛି। ବଢ଼ିଆ ଟେଷ୍ଟି ଅଛି। ମୁଁ ଖାଇନି ନା କ'ଣ? ମୁଁ ଖାଇସାରିଛି ନା।